4 ତାରିଖ ଦିନ ଜିଲ୍ଲା ଦୁର୍ନୀତି ନିବାରଣ ସପ୍ତାହରେ ମତେ ମୁଖ୍ୟ ବକ୍ତା ଭାବରେ ଡାକିଥିଲେ ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଫିସର ମାନ ଥିଲେ ଶପଥ ପାଠ କରାଗଲା ସେତେବେଳେ ମୋର ଗୋଟିଏ ପ୍ରଶ୍ନ ଜିଲ୍ଲା ପ୍ରଶାସନ ଥିଲା ଡିବେଟ୍ ମାଧ୍ୟମରେ ସରକାରଙ୍କର କୌଣସି କାରଣବଶତଃ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମତିଥିରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏଡ଼ି ମହାଶୟ ଥିଲେ, ତାଙ୍କୁ ଗୋଟିଏ କଥା ପଚାରିଥିଲୁ, ନିଶ୍ଚିତ କର୍ମ ରୋଜଗାର ଯୋଜନା 100 ଦିନ ଗରିବ ଲୋକମାନଙ୍କୁ ସରକାର କାମ ଯୋଗାଇ ଦେବେ, ତାହେଲେ ଆଜି ନବରଙ୍ଗପୁରରେ ପ୍ରତିଦିନ 10ଟା ଗାଡ଼ି ହାଇଦ୍ରାବାଦ ଯାଉଛି, 500 ଲୋକ ଦାଦାନ ଖଟିବାକୁ ଯାଉଛନ୍ତି, 500 ଲୋକ ଦାଦାନକୁ ଯାଉଛନ୍ତି। ଏଡ଼ି ମହାଶୟ ଆପଣ କହିପାରିବେ ସରକାରଙ୍କର ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେଉଛି ନା ନାହିଁ? ଏବେ ଆମେ ଏୱାରନେସ୍ କରିବାକୁ ପଡ଼ିବ। ମାନ୍ୟବର ଜିଲ୍ଲା ଜଜଙ୍କୁ ମୁଁ ଅନୁରୋଧ କରିବି, ଜିଲ୍ଲାର ସରପଞ୍ଚମାନଙ୍କୁ ମେମ୍ବରମାନଙ୍କୁ ଆପଣ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରନ୍ତୁ ସାର୍। ଯଦି ସେମାନେ ଗାଁ ଗହଳିରେ ଜାଣିପାରିବେ ପବ୍ଲିକ ୟୁଟିଲିଟି ସର୍ଭିସ କ'ଣ, ଜୟପୁରରେ ଯେଉଁ ଆମର ଅଦାଲତ ଅଛି, ଟ୍ରାନ୍ସଫର୍ମରଟେ ପଡ଼ିଗଲା, ମାସ ମାସ ଧରି ଲାଗିପାରୁନାହିଁ, ଚାଷୀ ହନ୍ତସନ୍ତ ହେଉଛି, ପିଲା ପାଠ ପଢ଼ିପାରୁନାହିଁ, ସରପଞ୍ଚ ଯଦି ଜାଣିଥିବ ସିଏ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି, ବ୍ଲକ ଲିଗାଲ ସର୍ଭିସ ଅଥରିଟି କିମ୍ବା ପବ୍ଲିକ ୟୁଟିଲିଟି ସର୍ଭିସରେ ଯେଉଁଠି ଆମର କୋର୍ଟ ଅଛି ସେଠି ଯାଇକରି ଦାଖଲ କରିପାରିବ। ଓକିଲମାନେ ଓକିଲ ସଂଘ ଆୱାରନେସ୍ କରିବ, ମାତ୍ର ତା ପାଖରେ ଆଜି ପର୍ଯ୍ୟାପ୍ତ ପରିମାଣର ବାତାବରଣ ନାହିଁ, ସେ ଗାଁକୁ ଯାଇକରି ଲୋକମାନଙ୍କୁ ସଚେତନତା କରିପାରିବ। ଆମର ଯେଉଁ ଲୋକ ଅଦାଲତ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରମାନଙ୍କୁ ପଚାରିବ, କେବଳ ଲୋକ ଅଦାଲତ କଥା କହିବେ, ପେର୍ମାନେଣ୍ଟ ଲୋକ ଅଦାଲତ ଆଉ ଲୋକ ଅଦାଲତ ଭିତରେ ଭିନ୍ନ କ'ଣ କିପରି ଭାବରେ ପାଇପାରିବେ? ସରପଞ୍ଚ ସେମାନଙ୍କୁ ଯଦି ଗାଁରେ ଯେଉଁ ଗାଉଁରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ପାଖରେ ବାର୍ତ୍ତା ପହଞ୍ଚାଇ ଦିଆଯାଇପାରିବ, ନିଶ୍ଚିତ ଭାବରେ ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ପଦକ୍ଷେପ ନେଉଛନ୍ତି ଫଳବତୀ ହେବ, ନିଶ୍ଚିତ ଭାବରେ ଫଳବତୀ ହେବ। ଗୋଟିଏ କଥା, ଆମର ଏଇ ଯେଉଁ ଗାଁ ଗହଳିର ଲୋକମାନେ ଅଛନ୍ତି, ଅଧିକ ଗରିବ ଖଟିଖିଆ ମୂଲିଆ ଇଲିଟ୍ରେଟ୍ ଅଶିକ୍ଷିତ, ସେମାନେ ଆଜି କୋର୍ଟ ପର୍ଯ୍ୟନ୍ତ ଆସିବା ପାଇଁ ଭୟ କରୁଛନ୍ତି, କୋର୍ଟ ପିନ୍ଧା ଚଳିବା ପାଇଁ ଭୟ କରୁଛନ୍ତି। ମାନ୍ୟବର ବିଚାରପତିମାନେ ଦେଖିଥିବେ ସେମାନେ କୋର୍ଟରେ ଯେତେବେଳେ ସାକ୍ଷୀ ଦେଲାବେଳେ ବି ଆସନ୍ତି, ଭୟଭୀତ ହୋଇଯାଆନ୍ତି, ସେମାନେ ଥରି ଯାଆନ୍ତି, କାନ୍ଦି ପକାନ୍ତି। ସେହି ପରିସ୍ଥିତିରେ ମାନ୍ୟବର ଜିଲ୍ଲା ଜଜଙ୍କୁ ଅନୁରୋଧ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ସେକ୍ରେଟାରୀଙ୍କୁ ଅନୁରୋଧ, ସେହିମାନଙ୍କ ପାଖରେ ଆମେ କିଭଳି ଭାବରେ ଏଇ ଯେଉଁ ନାଲସାର ଲିଗାଲ ସର୍ଭିସ ଅଥରିଟିର 1987 ଆକ୍ଟକୁ କ'ଣ ତାର ତାତ୍ପର୍ଯ୍ୟ, କିପରି ଭାବରେ ଜନସାଧାରଣ ତାର ଉପକୃତ ହୋଇପାରିବେ ତାକୁ ପହଞ୍ଚାଇ ପାରିବା, ସେତିକି ଯଦି କରନ୍ତେ ବହୁତ ଉପକୃତ। ଜୟ ଜଗନ୍ନାଥ।